ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲା। କାଲି ଗତକାଲି ମାଆଙ୍କର ଦଶହରା ଥିଲା ଏବଂ ବିସର୍ଜନ ସରିଛି। ଆଜି ଭସାଣୀର ମାହୋଲ ଭୁବନେଶ୍ୱରରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୁଁ ଏବେ ପୁରୁଣା ଭୁବନେଶ୍ୱରରେ ଅଛି ଏବଂ ଇଏ ହେଉଛି ପୁରୁଣା ଭୁବନେଶ୍ୱରର ଦୃଶ୍ୟ, ଯେଉଁଠିକି ପ୍ରଥମ ଥର ପାଇଁ ନାଗପୁରରୁ ବାଜା ଆସିଛି, ଯେଉଁଠିକି ପ୍ରଥମ ଆକର୍ଷଣ ଯାହା ନୂଆ ଆକର୍ଷଣ ରହିଛି। ଝିଅମାନେ ଆସିଛନ୍ତି, ଯେଉଁ ଝିଅମାନେ କି ବାଜା ବଜେଇବେ ନାଗପୁରରୁ, ନାଗପୁରର ବାଜା ବଜେଇବେ ଯେଉଁ ଝିଅମାନେ ଅଛନ୍ତି। 25 ଜଣ ଝିଅ ଆସିଛନ୍ତି ମହାରାଷ୍ଟ୍ରରୁ ଏବଂ ତା ସହିତ ଯେଉଁ ମହାରାଷ୍ଟ୍ର ଯେଉଁମାନେ ଆସିଛନ୍ତି ତା ଦେହରୁ 40 ଜଣ ପୁଅ ଅଛନ୍ତି ଏବଂ 25 ଜଣ ଝିଅ ଅଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ବାଜାର ଦେଖୁଥିବେ, ବାଜା ଯାହା ପାରମ୍ପରିକ ବାଜା ରହିଛି ସେଇ ବାଜା ପ୍ରଥମ ଥର ପାଇଁ ଭୁବନେଶ୍ୱରର ଓଲ୍ଡ ଟାଉନ୍ ପକ୍ଷରୁ କରାଯାଇଛି ଏବଂ ଯାହା ଦେଖିପାରୁଥିବେ ବାଜାର ଦୃଶ୍ୟ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ କେଉଁଠୁ ଆସିଛନ୍ତି, କେମିତି ଲାଗୁଛି ସେମାନଙ୍କୁ, ଆଉ ବାଜାକୁ ନେଇକି ସେମାନେ କେତେ ଏକ୍ସାଇଟେଡ୍। କାହା ସେ ନାଗପୁର ସେ ବହୁତ ଅଚ୍ଛା 18 କିଲୋ 20 ଲଡ଼କିଆ ହେ 40 ଲଡ଼କେ। ଯାହା ଶୁଣୁଥିଲେ ପାଖାପାଖି ଗୋଟେ ବାଜାର ଓଜନ ରହିଛି 18 କିଲୋ, ତାହାକୁ ଝିଅମାନେ ବଜେଇବେ, ଯେଉଁମାନେ କି ବହୁତ ଉତ୍ସାହିତ ଅଛନ୍ତି କାରଣ ପ୍ରଥମ ଥର ପାଇଁ ସେମାନେ ଓଡ଼ିଶା ଆସିଛନ୍ତି, ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିଛନ୍ତି। ପୁରା ମାହୋଲ ଦେଖୁଥିବେ, ମାହୋଲ ପୁରା ଉତ୍ସାହରେ, ସେମାନେ ଉତ୍ସାହରେ, ମାହୋଲ ବହୁତ ଭଲ, ବହୁତ ଉତ୍ସାହିତ ସେମାନେ ଅଛନ୍ତି, ବହୁତ ଖୁସି ଏବଂ ଖୁସିର ସହ ସେମାନେ ବାଜା ବଜାଉଛନ୍ତି। ବାଜା ବଜାକୁ ନେଇକି ବହୁତ ସେମାନେ ଉତ୍ସାହିତ ଅଛନ୍ତି। ଆପଣ ଦୃଶ୍ୟ ଯାହା ଦେଖିପାରୁଥିବେ ପାଖାପାଖି 25 ଜଣ ଝିଅ ଏବଂ 40 ଜଣ ପୁଅ ଅଛନ୍ତି, ଯେଉଁମାନେ କି ବହୁତ ଉତ୍ସାହିତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ସାର୍, କ'ଣ କହିବେ, ସ୍ୱତନ୍ତ୍ର ଆକର୍ଷଣ ଆପଣଙ୍କର କ'ଣ ରହିଛି? ପୁରୁଣା ଭୁବନେଶ୍ୱର ସାର୍ବଜନୀନ ଦୁର୍ଗା ପୂଜା ହେଉଛି ଏ ପୁରା ଭୁବନେଶ୍ୱରର ପୁରୁଣା, ତେଣୁ ଏ ଅନୁଷ୍ଠାନ ତା'ର ସବୁ ବର୍ଷ ପରମ୍ପରା ରକ୍ଷା କରି ତା'ର ପୂଜା ଏବଂ ସାଜସଜା ଏବଂ ମାଆଙ୍କ ପରମ୍ପରାରେ ଯେଉଁ ପୂଜା ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରେ। ତେଣୁ ଏବର୍ଷ ଯେଉଁ ନାଗପୁରରୁ ଯେଉଁ ଢୋଲ ଆସିଛି, 70 ଜଣ ମେମ୍ବର ଅଛନ୍ତି ଏବଂ ଏକ ଶାନ୍ତି ଶୃଙ୍ଖଳାର ସହିତ ଢୋଲ ବଜେଇକି ଆମର ବଢ଼େଇବାଙ୍କ ତିନିମୁଣ୍ଡିଆ ଗୋସାଗରେଶ୍ୱର ସାମନ୍ତରାପୁର ଦେଇ ଦୟାନଦୀରେ ଆମର ବିସର୍ଜନ କରାଯିବ। ବିଭିନ୍ନ ଖାଲି ଢୋଲ ସହିତ ଆମର ସମ୍ବଲପୁର, ବରହମପୁର, ବାରିପଦାରୁ ବିଭିନ୍ନ ପ୍ରକାର ବାଜା ଆସିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ଆଜି ଭସାଣ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟ ଆକର୍ଷଣ ଝିଅମାନେ ଢୋଲ ବଜେଇବେ, କେମିତି ଦେଖୁଛନ୍ତି ଆପଣ ଝିଅମାନେ, କେତେ ଝିଅ ଅଛନ୍ତି? ଏ ପରମ୍ପରା ଆମେ ଓଡ଼ିଶାରେ ଦେଖିନଥିଲୁ, ତେଣୁ ଯେହେତୁ ଏଇଟା ମହାରାଷ୍ଟ୍ରରୁ ଆସିଛନ୍ତି, ଆମେ ସମସ୍ତ ପୂଜା କମିଟିକୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଭଉଣୀମାନେ ଆସିଛନ୍ତି ତାଙ୍କୁ ସମ୍ମାନ ସହିତ ବାଜା ବଜେଇବାକୁ ସୁଯୋଗ ଦେଇ ଶାନ୍ତି ଶୃଙ୍ଖଳାରେ ସବୁ ଜନସାଧାରଣ ଭକ୍ତମାନେ ଦେଖିବା ପାଇଁ ଆମେ ସମସ୍ତଙ୍କୁ ଆଜି ଆପିଲ୍ କରିଛୁ ଏବଂ ସମସ୍ତ ଭକ୍ତ, ସମସ୍ତ ସାଧାରଣ ଜନସାଧାରଣ ଅପେକ୍ଷା କରିଛନ୍ତି ଏଇ ନାଗପୁର ଢୋଲ ଦେଖିବା ପାଇଁ ଏବଂ ଆଜି ଏଇ ସଭା, ଏଇ ଆମର ଆଜି ପ୍ରସେସନ ଆଜି ଆରମ୍ଭ ହେଉଛି। ଏଠି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଭାବରେ ଯେ ପୂଜା କମିଟିର ଯେ ସଦସ୍ୟ ଥିଲେ, ଆମେ ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କାରଣ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ। ନାଗପୁରରୁ ଝିଅମାନେ ଆସିଛନ୍ତି 25 ଜଣ ଝିଅ, କେଉଁଠି ନା କେଉଁଠି ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏବଂ ଝିଅମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆପଣଙ୍କ ପାଇଁ ଦୃଶ୍ୟ ଦେଖିବେ, ଆଉ କିଛି ସମୟ ପରେ ଢୋଲ ବାଜିବ ଏବଂ ଭସାଣୀ ମଧ୍ୟ ଆରମ୍ଭ ହେବ। ଯେଉଁ ପୁଅମାନେ ଅଛନ୍ତି ସେମାନଙ୍କୁ ଦେଖୁଥିବେ, ତା ସହିତ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗ୍ରୁପ୍ ଯେଉଁ ରହିଛନ୍ତି ସେମାନେ ସୁଦୂର ମହାରାଷ୍ଟ୍ରରୁ ଆସିଛନ୍ତି କେବଳ ଭସାଣୀ ପାଇଁ କାରଣ କୋଭିଡ୍ କଟକଣା ଭିତରେ 2 ବର୍ଷ ଧରି ସବୁକିଛି ଠପ୍ ହୋଇ ପଡ଼ିଥିଲା। ଚଳିତ ବର୍ଷ ମାଆଙ୍କର ଆରାଧନା ପାଇଁ ସମସ୍ତଙ୍କୁ ପରମିସନ୍ ମିଳିଥିଲା, ଭକ୍ତମାନେ ଦର୍ଶନ କରିଥିଲେ, କେଉଁଠି ନା କେଉଁଠି ରାବଣ ପୋଡ଼ି ମଧ୍ୟ ହୋଇଥିଲା, ମାଆଙ୍କର ଆରାଧନା କରାଯାଇଥିଲା, ଭକ୍ତମାନେ ଆସୁଥିଲେ ଦର୍ଶନ କରୁଥିଲେ ସେଭଳି ଭାବରେ ମାଆଙ୍କୁ। ତା ସହିତ ଆପଣ ଢୋଲ ମଧ୍ୟ ଦେଖିପାରୁଥିବେ। ଭସାଣୀକୁ ନେଇ ମଧ୍ୟ ରାଜଧାନୀର ବିଭିନ୍ନ ମଣ୍ଡପରେ କମ୍ପିଟିସନ୍ ଚାଲିଛି। ଯେଉଁ ଝିଅମାନେ ଅଛନ୍ତି ସୁଦୂର ମହାରାଷ୍ଟ୍ରରୁ ଆସିଛନ୍ତି, 25 ଜଣ ଝିଅ ଅଛନ୍ତି, ତାଙ୍କୁ ନେଇକି ପ୍ରସେସନ୍ଟି ଆରମ୍ଭ ହେବ, ଭସାଣୀ ହେବ। ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ ଏହାକୁ ଦେଖିବା ପାଇଁ। ଆପଣ ମଧ୍ୟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗଷ୍ଟ।